ଆଜି ହେଉଛି ପଖାଳ ଦିବସ। କି ଧନୀ କି ଗରିବ ଏହାକୁ ସମସ୍ତେ ବେଶ୍ ଆଡ଼ମ୍ବରରେ ପାଳନ କରିଥାନ୍ତି। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖ ଦିନ ଆମେ ପଖାଳ ଦିବସ ଭାବେ ପାଳନ କରିଆସୁଛୁ। ଆପଣମାନେ ଚାହାନ୍ତି କି ଯେ ଆମେ କାହିଁକି ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରୁଛୁ? ଆସନ୍ତୁ ସେ ବିଷୟରେ ଜାଣିବା। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଏହା କୌଣସି ପୁରାଣ ବା ଇତିହାସରେ ନଥିଲେ ମଧ୍ୟ ଆନୁଷ୍ଠାନିକ ଭାବେ ଏହା 2011 ମସିହାରୁ ପାଳିତ ହୋଇ ଆସୁଛି। କିଛି ପଖାଳ ପ୍ରିୟ ଓଡ଼ିଆ ପ୍ରଥମେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରିଥିଲେ। ଏହାପରେ ଦେଖୁ ଦେଖୁ ସାରା ଓଡ଼ିଶାରେ ଏହି ଦିନ ପଖାଳ ଦିବସ ରୂପେ ପାଳନ କରାଯାଉଅଛି। ଓଡ଼ିଆମାନଙ୍କର ପଖାଳ ପ୍ରତି ରହିଥିବା ଆଗ୍ରହ ଏହି ଦିବସରେ ମହତ୍ତ୍ୱକୁ ବଢ଼ାଇ ଦେଲା, ଯାହାଫଳରେ 2015 ମସିହା ମାର୍ଚ୍ଚ ମାସରେ ଏହି ପଖାଳ ଦିବସ ଟ୍ୱିଟରରେ ଟ୍ରେଣ୍ଡ କରିଥିଲା। ଏହାକୁ ଓଡ଼ିଶା ବାହାରେ ମଧ୍ୟ ଲୋକମାନେ ବହୁତ ମାତ୍ରାରେ ଦେଖିଥିଲେ ଏବଂ ପାଳନ ମଧ୍ୟ କରିଥିଲେ। ପ୍ରକୃତରେ ମାର୍ଚ୍ଚ 20 ତାରିଖରେ ଏହାକୁ ପାଳନ କରିବାର ତାତ୍ପର୍ଯ୍ୟ ମଧ୍ୟ ରହିଅଛି। ସୂର୍ଯ୍ୟଙ୍କ ଗତିବିଧିକୁ ଲକ୍ଷ୍ୟ ରଖି ପ୍ରାୟ ମାର୍ଚ୍ଚ 21 ତାରିଖ ପରଠାରୁ ଦିନର ଅବଧି ବୃଦ୍ଧି ପାଇ ଖରାର ପ୍ରକୋପ ଆରମ୍ଭ ହୋଇଥାଏ। ହେଲେ ମାର୍ଚ୍ଚ 20 ତାରିଖରେ ଦିନ ଓ ରାତି ପୁରା ସମାନ ହୋଇ ରହିଥାଏ। ତା ପରଦିନ ଖରା ଆରମ୍ଭ ହୋଇଥିବାରୁ ଆଉ ଦିନ ବଡ଼ ରହୁଥିବାରୁ ଏହି ଦିନକୁ ପଖାଳ ଖାଇ ଦିବସ ରୂପେ ଶୁଭାରମ୍ଭ କରାଯାଇଛି।